behalf of entire team OKCL, welcome all counselors. Welcome to counselors training. And मैं चाहेंगी कि समस्त तंगरो टिके-टिके introduction दे बे, जिम्ती कि को-को center हो अच्छा थी, आउ ना कौन कौन कोच्चन थी सेटी counselor अच्छा थी ना coordinator कि कौन कोच्चन थी, आउ कितने time हिलानी से center संगरे associated अच्छा थी. तो start. बस की कौन? जो रेटिंग तो मेजरली समस्त काउंसलर ही आसछंती एंड अमर आजिरो वर्कशॉप काउंसलिंग ऊपर ही अच्छी कि जदि कोऑर्डिनेटर की मैनेजमेंट एरिया रु भी जदि किए भी आसछंती ताले दिस इज अ काउंसलिंग वर्कशॉप एंड आपण जहाँ भी एथरे सिखिबे आपण मानकर काउंसलर्स मानकु एटा ट्रांसफर करि परिबे. दिस इज अ वेरी जनरल ट्रेनिंग. आमे जेहेतु ओएससीआईटी कोर्स दोचु तो सेते आमे विथ रेस्पेक्ट टू ओएससीआईटी कथा हबु बट ए जहाँ भी आपण सिखिबे वर्कशॉप रे आपण एटाकु अलगा आपणकर जहाँ भी कोर्स दोचंती सेंटर्स रे सेतपई आपण ए सबु सजेशंस यूज करि परिबे. सो आमे सबले ट्राई करिबा कि आमरो 10टा पिला जदि आछंती सेतरु 8टा पिला माने कन्वर्ट हेके जानतु बिकॉज आमे बहुत स्पेंड करूछ आमे बहुत खर्च करछु पिलानकु आनिया पई मार्केटिंग उपरे आमे बहुत स्पेंड करूछ समस्ते. तो आमे सबले ट्राई करिबु कि से मार्केटिंग देखिकिरी जे भी आछंती आमो सेंटर को से माने डेफिनेटली एडमिशन नेकरी ही जिबे जेटा ओएससीआईटी रे हो कि जो भी कोर्स रे हो किंतु आमो सेंटर रे एडमिशन नेकी जिबे करेक्ट. तो आमे गोटे डेमो सेशन एबे गोटे करिबा जो थरे कि आपण मानको भितरु जणे वॉलंटियर करिवे कि आपण काउंसलिंग करिवे आ मु जणे इंक्वायरी हेकरी मु क्वेश्चन पचारिबि. सर नमस्कार. प्लीज हेलो प्लीज मैम हैव अ सीट. आपण आसुनि ओएससीआईटी एडमिशन में? आज्ञा मु तो ओएससीआईटी कोन मु जाननी तो आपण पढ़ुचंदी आर यू स्टूडेंट और आपण आपण पई करचंदी ना आपण नहीं नहीं मु बीए फाइनल ईयर पढ़ुची तो परीक्षा देबी जो आपण ओके जे जदि गोटे पिला आमे ए पिला ई जो कोर्स टा हमर अछि जो मैट्रिक परीक्षा पर पिला बई कर पाइछन आपण जानिचंदी एबे भी जदि ओडिया मीडियम पिला कथा कहउची से माने मैट्रिक पर्जन कंप्यूटर बहुत कम यूज करनती से मानन बई कोर्स टा भी इफेक्टिव कारण आम एठ बेसिक फंडामेंटल जोटा कि आप कंप्यूटर स्टार्ट करवा नहीं कंप्यूटर चलवा पर्यटन आम डे टू डे लाइफ दरकार आप सब कौन बीए जस्ट परीक्षा दे सारे जेको अर्गानाइजेसन जॉइन करेंगे से आपको मिनिमम रिक्वायरमेंट हम कंप्यूटर आप बिना कंप्यूटर कौन सी जगह कौन काम कर बर्तन आउ फाइल कम हो आप जहाँ कंप्यूटर ही करेंगे सपोज तो आपको दिगला जो आप गोटे काम कले सेठी गोटे आप दिगला प्रिंट करने आप बस जी कहे आप प्रिंट करेंगे आप कंप्यूटर जानना प्रिंटिंग करें सपोज आप कहे ना मुझे जानी प्रिंट बटनटा मारदे आप प्रिंट करेंगे तथा आप कंपानी गुटा थी पेपर पैड से किसी आप कंपानी ना लिखाई थोड़ा एज वेल एज तले भी देखाई थोड़ा आड्रेस तारी भितर जो खाली जगह रहा आप लिखा पड़ो आप डायरेक्ट करदे तापर चढ़ी जाइपे तो सहीटा केमी करेंगे कारण नर्माल कोर्स आप देदेव जो आप ठीक अच्छे प्रिंट कर दिखते प्रिंट करदे कि आम दौ कौन इफेक्टिवली आप सपोज गला कि आप कौट कंपानी चाकरी कले एंड आप यू आर गोइंग टू रिप्रेजेंट आप कंपनी को रिप्रेजेंट करेंगे मैंने स्टेट लेवल और डिस्ट्रिक्ट लेवल आप गोटे प्रेजेंटेशन करने पड़ो जो आप कंपनी कौन आप कंपनी कौन कौन फिचर मैंने कौन कौन दौर आप कंप्यूटर करने पड़ो आउ ना जो आप खाता कलम देखेदेवे तो सही आप जानते निजे तैयारी करेंगे आप सपोज ए बीए परीक्षा दौरान रेजल्ट बाहर आप रेजल्ट जाऊँ नेट आप निजे देखिए आप रेजल्ट कि कौन सी ऑनलाइन आप रिज्यूम जहाँ भी आप रिज्यूमटा दरकार आप रिज्यूम निजे तैयारी कर एक्जाक्टली आप कौन कर गोटे फर्म नहीं आते लिखी दौरान मुझे चाहिए आप एक कोर्स वन सरपर आप निजे रिज्यूम तैयारी करेंगे सपोज कौ कंपनी गले कौन आप टीचरशिप कले आप पिला कौन कर पचासटा पिला एक्जाम करेंगे तेनालीर प्रति मस मार्क्स रहा कौन करेंगे ना आप खाता कलम लिखी रखे इनकेस मिस होगा आपको प्रोब्लेम कि आम कौन कर एक्सेल भी दौर जहाँ एक्सेल सीट मेन्टेन कले एज वेल एज से आप निजा रखिपाले पेन ड्राइव रे कि आप निज कंप्यूटर हो जहाँ एट मिस भी हेनी कि आप मेल रखदे आ किसी असुविधा हमारे ना तेनाली आपको एव्री फंडामेंटल जो डे टू डे लाइफ दरकार होती
ସେଇଟା ଆପଣ ଓଏସିଟି ସବୁକିଛି ପାଇପାରିବେ। ଆପଣ କହିଲେ ଯେ ଆପଣ କମ୍ପ୍ୟୁଟର ଚଲେଇ ଜାଣିବି ନଥାନ୍ତୁ, କିଛି ଅସୁବିଧା ନାହିଁ, କାରଣ ଆମ ଓଏସିଟି ଆରମ୍ଭ ହେଉଛି ହାଉ ଟୁ ଷ୍ଟାର୍ଟ ଏ କମ୍ପ୍ୟୁଟର। ଆପଣ ଷ୍ଟାର୍ଟ କରିବେ କମ୍ପ୍ୟୁଟର କେମିତି, ସେଥିରେ କ'ଣ କ'ଣ ଫିଚର ମାନେ ଆରମ୍ଭ କେମିତି ହେବ, ପାସୱାର୍ଡ଼ କେମିତି ଦେବେ ଆପଣ, ତାପରେ ଧୀରେ ଧୀରେ ଆମେ ଆଗକୁ ଯିବା କ'ଣ ଯେ ଆପଣ ୱାର୍ଡ଼ରେ କେମିତି ଆପଣ ନିଜ ବାୟୋଡାଟା ତିଆରି କରିବେ, ଏକ୍ସେଲ୍ ସିଟ୍ରେ କେମିତି ରଖିବେ, ଧୀରେ ଧୀରେ ଆପଣ ପାଇବେ। ଓକେ, ଆପଣଙ୍କୁ ମ୍ୟାଡ଼ାମ୍ ମୁଁ କହିବାକୁ ଚାହୁଁଛି, PGDCA ଆପଣ କରିଛନ୍ତି, ଯେଉଁମାନେ ସାଙ୍ଗମାନେ ବି ଆପଣ କରିଛନ୍ତି ସେମାନେ PGDCAରେ ଫାର୍ଷ୍ଟ ମାସରେ ଦେଉଛି, ଆପଣ ଦେଉଛି ୱାର୍ଡ଼ ଏକ୍ସେଲ୍ ପାୱାର ପଏଣ୍ଟ ଗୋଟେ ମାସରେ ଶେଷ କରିଦେଉଛି, ଆଣ୍ଡ ତାପରେ ଦେଉଛି ପ୍ରୋଗ୍ରାମିଂ। ଆଟ୍ ଦି ଏଣ୍ଡ ଅଫ୍ ୟୋର୍ PGDCA ଆପଣ ଏକ୍ଜାମ୍ ଦେଲେ, ପାସ୍ କରିକି ଆସିଲେ, ପ୍ରଥମ ମାସରେ ଯେଉଁଟା ପଢ଼ିଥିଲେ ୱାର୍ଡ଼ ଏକ୍ସେଲ୍ ପାୱାର ପଏଣ୍ଟ, ଆପଣ ସେଇଟା ଆଇ କ୍ୟାନ୍ ବେଟ୍ ୟୁ, ଆପଣ ଏତେ ମନେ ରଖିଛନ୍ତି, କାରଣ ଇଟ୍ ନିଡ୍ସ ପ୍ରାକ୍ଟିସ୍। ଆପଣ ଏକ୍ସେଲ୍ ହଉ ୱାର୍ଡ଼ ହେଉ, ଯେତିକି କମାଣ୍ଡ ଅଛି ଆପଣ ମନେ ନ ରଖିଲେ ଲାଷ୍ଟ କିଛି କରିପାରିବେନି। ଆପଣ କ'ଣ କରିଥିବେ PGDCA ସରିଲାବେଳେ ସେତିକି ଭୁଲି ଯାଇଥାଏ। ଆଣ୍ଡ ମୁଁ କହୁଛି ଆପଣ ଡେ ଟୁ ଡେ ଲାଇଫ୍ରେ ଆପଣ ଯେଉଁଠି କମ୍ପାନୀ ଚାକିରି କରନ୍ତୁ, କେବଳ ଆପଣଙ୍କୁ ୱାର୍ଡ଼ ଏକ୍ସେଲ୍ ପାୱାର ପଏଣ୍ଟ ଯେଉଁଟା କି ବେସିକ୍ ରିକ୍ୱାରମେଣ୍ଟ ସେଇଟା ହିଁ ଦରକାର, ଯେଉଁଟା ଆପଣ ପ୍ରଥମ ମାସରେ ପଢ଼ିଥିବେ ଆମେ ଶେଷ ଭୁଲି ଯାଇଥିବେ। ଓକେ, ନାଇଁ କୋର୍ସ ହେଉଛି ତିନି ମାସ କୋର୍ସ, ଏକ୍ଜାକ୍ଟଲି ଆପଣ ଫାର୍ଷ୍ଟ ମାସରେ ଯେଉଁଟା ପଢ଼ିବେ, କାରଣ ଯେଉଁ PGDCA ଆପଣ କହିଲେ ବର୍ଷେ, ଏଇଟା ହେଉଛି ତିନି ମାସ, ଏଇଟା ହେଉଛି ତିନି ମାସରେ ଆପଣଙ୍କୁ ଶିଖା ହେବ ଯେଉଁଟାକି ୱାର୍ଡ଼ ଏକ୍ସେଲ୍ ପାୱାର ପଏଣ୍ଟ DBMSର କିଛି ଡାଟା ବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଆଜ୍ ୱେଲ୍ ଆଜ୍ ନେଟୱାର୍କିଂ, ମାନେ ଯେଉଁଟାକି ଆପଣ ସପୋଜ୍ ମୁଁ ଯେମିତି କହିଲି କି ଆପଣ ଗୋଟେ କମ୍ପାନୀ ଗଲେ କମ୍ପ୍ୟୁଟର ଆପଣ ରଖିଛନ୍ତି, ସପୋଜ୍ ଆପଣଙ୍କ ଆସିଲେ କହିଲେ କ'ଣ ସାର୍ କମ୍ପ୍ୟୁଟର କ'ଣ ଚାଲୁନି, ଗୋଟେ ଛୋଟ ମିଷ୍ଟେକ୍, ସପୋଜ୍ ସେ ଯେଉଁ ରାମ୍ ଗୋଟେ ଥାଏ କମ୍ପ୍ୟୁଟରରେ ସେ ସ୍ଲଟ୍ଟା ଢିଲା ହେଇଛି, ସେପରେ ଆପଣ ଚାଲୁନି, ଆପଣଙ୍କ ସପୋଜ୍ ବସ୍ ଆସିଲେ କି ଆପଣ SMPSଟା କାମ ପୋଡ଼ିଯାଇଛି, ଆପଣ କାମ କରିପାରୁନି, ଯେଉଁଟାକି ଆପଣ ବହୁତ ସିଲି ଥିଙ୍ଗସ୍ ଆପଣ ସେଇଟା ଜାଣିପାରିଲେନି, ବସ୍କୁ ଡାକିଲେ ସିଏ ତାଙ୍କର ଟେକ୍ନିସିଆନ୍କୁ ଡାକିଲେ ହେଲେ ଏଇଟା ମ୍ୟାଡ଼ାମ୍ ଏଇଟା କହିଲେ ସେଇଟା ଖସି ଯାଇଥିଲା SMPS ପାୱାରଟା, ଆଉ ଆପଣଙ୍କୁ ଭଲ ଲାଗିବନି ସେଇଟା, କାରଣ ଏଇଟା ସିଲି ଥିଙ୍ଗ ଯଦି ଯେହେତୁ ଆପଣ କମ୍ପ୍ୟୁଟର କିଛି ଜାଣିନାହାନ୍ତି, କିନ୍ତୁ ଆମେ କ'ଣ ଦେଉଛୁ, ନାଇଁ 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 ଆପଣଙ୍କୁ ଆସିବନି, ଆପଣଙ୍କୁ ଯେଉଁ ୱେବସାଇଟ୍ ଡେଫିନେଟଲି ରହିବ, ଆପଣଙ୍କୁ ୱେବସାଇଟ୍ରେ ହାର୍ଡ଼ୱେୟାର କମ୍ପୋନେଣ୍ଟ ଯାହା ଯାହା ଅଛି, ଆପଣ ସପୋଜ୍ ଗଲେ ଏଠିକି ବିଗ୍ ବଜାର ଗଲେ ସେଠି ଆପଣ ଦେଖୁଛନ୍ତି ଏଗୁଡ଼ା କ'ଣ ମେସିନ୍ ଆସି ଲାଇଟ୍ ଲଗାଇ ହେଇଯାଉଛି, ସେ ବିଷୟରେ ବି ପଢ଼ିବେ ସେଇଟା କ'ଣ ଆକ୍ଚୁଆଲି କ'ଣ ପାଇଁ ସେଇଟା ୟୁଜ୍ ହୁଏ, କେମିତି ୟୁଜ୍ ତା କାମ କ'ଣ, ଆପଣ ଡେ ଟୁ ଡେ ଲାଇଫ୍ରେ ଆପଣ କହୁଛି ଡେ ଟୁ ଡେ ଯାହା ବି ଦରକାର ହେଉଛି। ଓକେ, ଅନଲାଇନ୍ ଷ୍ଟଡି ହେଲେ ଆପଣ ଯେଉଁପର୍ଯ୍ୟନ୍ତ ସଫ୍ଟୱେୟାର କମ୍ପାନୀ ଜଏନ୍ କରିନାହାନ୍ତି ଆପଣଙ୍କୁ ଆମେ ସେ କମ୍ପ୍ୟୁଟର କୋଡ଼ିଙ୍ଗ ଆମେ ପଢ଼ାଉ ନାହୁଁ। ଦେଖନ୍ତୁ ଆପଣ ୱାନ୍ସ ଜଏନ୍ କଲେ ହେଲା, ପ୍ରଥମେ ଆମେ ଆଜି ଆପଣ ଆଡ଼ମିସନ୍ କରିଦେଇଗଲେ ଆମେ ଆପଣଙ୍କ କ୍ଲାସ୍ କାଲିଠୁ ଷ୍ଟାର୍ଟ କରିବୁ, ବଟ୍ ଆପଣଙ୍କର ଗୋଟେ ୟୁନିକ୍ ୟୁଜର୍ ଆଇଡ଼ି ଆଣ୍ଡ ପାସୱାର୍ଡ଼ ଆସିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପାଖକୁ ଯିବ, ଆମେ ରେଜିଷ୍ଟ୍ରେସନ୍ ଆପଣଙ୍କୁ କରିବୁ, ଆଜ୍ ୱେଲ୍ ଆଜ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ ଓନ୍ଲି ଫର୍ ୟୁ ଆପଣଙ୍କ ନା ୟୁଜର୍ ଆଇଡ଼ି ପ୍ଲସ୍ ପାସୱାର୍ଡ଼ ଦେବ, ଯେଉଁଟାକି କେବଳ ଆପଣ ଓପନ୍ କରିପାରିବେ, ଆପଣ ପଢ଼ିବେ ଏବଂ ସେଥିରେ ହିଁ ଆପଣ ପରୀକ୍ଷା ଦେବେ। କ'ଣ ହେବ ମଝିରେ ସପୋଜ୍ ଆପଣଙ୍କ କହୁଛି, ଓକେ ଡେଫିନେଟ୍ଲି ମୁଁ ପୁରା ଏକ୍ସପ୍ଲେନ୍ କରିବି, ପ୍ରଥମେ ଆପଣ ଆସିଲେ ତା ପାଇଁ ଦୁଇ ଚାରି ଦିନ ଟାଇମ୍ ଲାଗିବ, ଠିକ୍ ଅଛି, ସୋ ଆପଣ ଆଜି ଆସନ୍ତୁ କାଲିଠୁ କ୍ଲାସ୍ କରି ଆରମ୍ଭ କରନ୍ତୁ, ଯାହାଫଳରେ କି ଆମେ ଏଇ ଯେଉଁ ଦୁଇ ଚାରି ଦିନ ଭିତରେ ଆପଣଙ୍କୁ କମ୍ପ୍ୟୁଟର ଫ୍ରେଣ୍ଡଲି କରିବୁ, ଆଟଲିଷ୍ଟ ମାଉସ୍ରେ ଡବଲ୍ କ୍ଲିକ୍ କେମିତି କରିବା, ଠିକ୍ ଅଛି, କି ଟାଇପ୍ କେମିତି କରିବା, ଆପଣ ୱାନ୍ସ ମାଉସ୍ କିବୋର୍ଡ଼ ସାରା ଫ୍ରେଣ୍ଡଲି ହେଇଗଲେ ତାପରେ ଯେତେବେଳେ ଆପଣଙ୍କ ୟୁଜର୍ ଆଇ ଡି ପାସୱାର୍ଡ଼ ଆସିବ, ଆମର ଗୋଟେ ସଫ୍ଟୱେୟାର୍ ଅଛି ଏରା ବୋଲି, ସେଥିରେ ଆପଣ ୟୁଜର୍ ଆଇ ଡି ଲଗ୍ଇନ୍ ଦେଇ ପାସ୍ ଇଏ କରିବେ, ପାଠପଢ଼ା ଆରମ୍ଭ କରିବେ, ଆଜ୍ ୱେଲ୍ ଆଜ୍ ଆମର ଜଣେ ଫାସିଲିଟର ଆପଣଙ୍କ ପାଇଁ ରହିବେ, ଆପଣ ପ୍ରତିଦିନ ଦୁଇ ଘଣ୍ଟା କୋର୍ସ ଆପଣ ରହିବେ, ଆପଣ ସେଥିରେ ପଢ଼ିବେ, ଯେଉଁଠି ସେଇଟା 100% ଗ୍ରାଫିକ୍ସ, ମାନେ ଆପଣଙ୍କ ଗ୍ରାଫିକ୍ସ ଦ୍ୱାରା ଆପଣ ହେଡ଼ଫୋନ୍ରେ ଶୁଣିବେ କ'ଣ କହୁଛି, ଆପଣ ହିନ୍ଦୀ ଇଂଲିଶ ଆଣ୍ଡ ଓଡ଼ିଆ ତିନିଟା ଭାଷା ଆପଣ ଯେଉଁଥିରେ କମ୍ଫର୍ଟେବୁଲ ଆପଣ ଶୁଣିଲେ କହିଲେ, ତା ଆଜ୍ ୱେଲ୍ ଆଜ୍ ଆପଣ ଆମର ଫାସିଲିଟର ଆପଣଙ୍କ ପାଇଁ ରହିବେ ସବୁବେଳେ ପାଇଁ, ଆପଣ ଯେତିକି ସମୟ ପାଠ ପଢ଼ିବେ ସେହି ସମୟରେ ଆପଣ ଯଦି ବୁଝିଗଲେ ଠିକ୍ ଅଛି ୱେଲ୍ ଆଣ୍ଡ ଗୁଡ଼, ନ ବୁଝିପାରିଲେ ସେଇ ସାଙ୍ଗେ ସାଙ୍ଗେ ଆପଣ ଡାଉଟ୍ କ୍ଲିୟର୍ କରିବେ। ଆପଣଙ୍କୁ ଏମିତି ନାହିଁ ଯେ ଆପଣ ସପୋଜ୍ ଆପଣ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ସପୋଜ୍ ଆପଣ ଆଜି ସକାଳେ ଆସିଲେ କାଲି ସକାଳେ ଆପଣଙ୍କ କାମ ଅଛି ଆସିପାରିଲେନି, ଆପଣଙ୍କୁ ଫୋନ୍ କଲେ ଯେ ମୁଁ ସନ୍ଧ୍ୟାବେଳେ ଆସିବି, ଡେଫିନେଟ୍ଲି ହଁ ପରୀକ୍ଷା ଅଛି କି ପରୀକ୍ଷା ଦୁଇ ଦିନ ଗ୍ୟାପ୍ ହେଇଗଲା, ଇଏ ନର୍ମାଲ୍ କୋର୍ସରେ କ'ଣ ହେବ, ଆପଣ ଥିଓରି କ୍ଲାସ୍ ସାର୍ ପଢ଼େଇଦେଲେ ଦୁଇ ଦିନ ମିସ୍ କରିଗଲେ ଆପଣଙ୍କ ଗଲା, କିନ୍ତୁ ଏଥିରେ କ'ଣ ହେବ ସାର୍ ଆପଣଙ୍କ ମାନଙ୍କର ଏବେ ପରୀକ୍ଷା ଆଜି ଦୁଇ ଦିନ ଆସିପାରିଲେନି, ଆପଣ ଚାହିଁବେ ଯେ ସଣ୍ଡେରେ ଆସିକି ମୁଁ ଯେଉଁ ଦୁଇ ଦିନ ପାଠ ମୁଁ କଭର୍ କରିପାରିବି, ଆପଣ ସେଇଟା କରିପାରିବେ, କ'ଣ ହେବ ନା ଯେହେତୁ ଏଇଟା ଅନଲାଇନ୍ କୋର୍ସ ଆପଣଙ୍କୁ ସେଠି କୌଣସି ଦରକାର ନାହିଁ, ଥିଓରି କ୍ଲାସ୍ ହେବ ସାର୍ ପଢ଼ିବେ, ତାପରେ ଆଜି ଯଦି କ୍ଲାସ୍ଟା ମିସ୍ କରିଗଲେ ନେକ୍ସଟ କ୍ଲାସ୍ରେ ସେଇଟା ସାର୍ ପଢ଼ିବେ, ତା ନେକ୍ସଟ ସବଜେକ୍ଟ ପଢ଼ିବେ, କିନ୍ତୁ ଏଥିରେ କ'ଣ ହେଉଛି ଆପଣଙ୍କର ଯେଉଁଠୁ ଆପଣ ଛାଡ଼ିଲେ ନେକ୍ସଟ ଦୁଇ ଦିନ ପରେ ବି ଆସୁଛନ୍ତି ସେଇଠୁ ପଢ଼ିବେ, ଆଣ୍ଡ ଆପଣ ଯଦି ଚାହିଁବେ ମୁଁ ଆଜି ଚାରି ଘଣ୍ଟା ପଢ଼ିଦେବି ଯେ ବିକଜ୍ ମୋର ଦୁଇ ଦିନ ଗ୍ୟାପ୍ ଥିଲା, ଆପଣ ସେଇଟା କଭର୍ କରିପାରିବେ। ଆପଣ 3000 ରୁପିଜ୍ ଆମେ ଫିସ୍ ରଖିଛୁ,
ଆପଣ ଦେଇପାରିବେ ଆଟ୍ ଏ ଟାଇମ୍ ଦେଇପାରିବେ କିମ୍ବା ଇନଷ୍ଟଲମେଣ୍ଟରେ ଦେଇପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। 3000 ଟିକେ ବେଶୀ ଲାଗୁଛି ମୋତେ, କାହିଁକିନା ମୋ ସାଙ୍ଗମାନେ ପିଜି ଡି ସି ତ ସେ 4000 କରୁଛନ୍ତି ବର୍ଷେ ପୁରା ତାଙ୍କର ରହୁଛି। ନା ନା ମ୍ୟାଡ଼ାମ ଦେଖନ୍ତୁ, ସବୁ ଜିନିଷର ଆପଣ ଯଦି ଚାହିଁବେ ଏଇ ଜିନିଷଟା ଆପଣଙ୍କୁ ଯେଉଁଟା ଦେଉଛି ସବୁ 100% ଗ୍ରାଫିକ ଆପଣଙ୍କୁ ଅନଲାଇନ୍ ପାଠ ପଢ଼ା ହେଉଛି। ତା ସାଙ୍ଗରେ 3000 ଆପଣ ଯଦି କହୁଛନ୍ତି ଆପଣ ଅଧିକ ହେଇଛି, ଆପଣ ଇନଷ୍ଟଲମେଣ୍ଟ ବି ଦେଇପାରିବେ, କିନ୍ତୁ 3000 ହେଉଛି ଫିକ୍ସ କୋର୍ସ, କାରଣ ଆମେ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଗୋଟେ ରୁଲ୍ କରିଛି, ଆଉ ୟୁ କ୍ୟାନ୍ ଗୋ ବିୟଣ୍ଡ ଦ୍ୟାଟ୍ ରୁଲ୍, ଯେ ଆପଣଙ୍କୁ ଆମେ କିଛି ରିଲାକ୍ସେସନ୍ କରିପାରିବୁ, ଆଇ ଏମ୍ ସରି। ବଟ୍ ଆପଣଙ୍କୁ ଆସନ୍ତୁ, ୱାନ୍ସ ଆପଣ ଆଡ଼ମିସନ୍ କଲେ ୱିଦିନ୍ 1 month ଆଇ କ୍ୟାନ୍ ମାନେ ଆପଣ ନିଜେ ଫିଲ୍ କରିବେ ୟୁ ନୋ ହାଉ ମଚ୍ ୟୁ ନୋ ଏବାଉଟ୍ କମ୍ପ୍ୟୁଟର। ଆପଣଙ୍କ କମ୍ପ୍ୟୁଟର ବିଷୟରେ ଆଟ୍ଲିଷ୍ଟ ମୁଁ ପ୍ରୋଗ୍ରାମ କଥା କହୁନି, ଆପଣଙ୍କୁ ଆସୁରାନ୍ସ ଦେଉଛି ପ୍ରୋଗ୍ରାମ ଆପଣ ଜାଣିପାରିବେ, ବଟ୍ ଯେତିକି ଆପଣ କମ୍ପ୍ୟୁଟର ନଲେଜ୍ ଫଣ୍ଡାମେଣ୍ଟାଲ୍ସ ବେସିକ୍ ରିକ୍ୱାରମେଣ୍ଟ ଆପଣ ଡେଫିନେଟ୍ ସେଥିରେ ମାଷ୍ଟର୍ କରିଯିବେ। ଆପଣ ଗୋଟେ କାମ କରନ୍ତୁ, ଏଇଟା ଥରେ ଦେଖନ୍ତୁ କ'ଣ କ'ଣ ଆମେ ଆପଣଙ୍କୁ ଦେଉଛୁ ହେଲା। ମାଇକ୍ରୋସଫ୍ଟ ୱାର୍ଡ଼ରେ ଆପଣ କ'ଣ କ'ଣ ପାଇପାରିବେ, ଯେମିତି ଗ୍ରିଟିଂସ୍ କାର୍ଡ଼ କରିବେ କିମ୍ବା ସି ଡି କଭର୍ ବନେଇବେ କିମ୍ବା ପ୍ରୋଜେକ୍ଟ ରିପୋର୍ଟ ଏସବୁ ପାଇପାରେ, ଗୋଟେ ଜଷ୍ଟ ଓଭରଅଲ୍ ଆଇଡ଼ିଆ ଆପଣଙ୍କୁ ମୁଁ ଦେଉଛି। ତା ସାଙ୍ଗରେ ୟା ସି ଡି କେସ୍, ଆପଣଙ୍କର ମାନେ ଗୋଟେ କାହାର ଫ୍ୟାମିଲି ବାହାଘର ହେଲା, ତା ସି ଡି କେସ୍ ଆପଣ ନିଜେ ବନେଇ ଲେଖି ଚାହିଁବେ ଏଇଟା ୟା ୱେଡ଼ିଂ, କି ଗୋଟେ ଆପଣ ଗୋଟେ ପିକ୍ନିକ୍ ଯାଇକି ଫଟୋ ଗୋଟେ ରଖୁଛନ୍ତି, ସେଟାକୁ ସିଡ଼ିରେ ରଖିବେ, ସିଡ଼ିରେ କେମିତି ରଖିବେ ସେଇଟା ବି ପଢ଼େଇବ ୱେବସାଇଟ୍ରେ ପଢ଼ିବେ, ଠିକ୍ ଅଛି। ସିଡ଼ି ରଖିଲା ପରେ ଲେଖିବେ ମୁଁ 2016 ପିକ୍ନିକ୍ ଆପଣ ଯାଇଥିଲେ, ସେଇଟା ଗୋଟେ ଲେଖିକି ଆପଣ ରଖିଲେ ଆପଣଙ୍କୁ ଇଜି ହେବ ଫାଷ୍ଟ କାମ। ୱାର୍ଡ଼ରେ ଜଷ୍ଟ ଆପଣ ଜଣେଇଦେଲି। ତା'ପରେ ହେଉଛି ଏକ୍ସେଲ୍, ଏକ୍ସେଲ୍ ମୁଁ ଯେମିତି କହିଲି ଆପଣ ସ୍କୁଲ୍ ଗଲେ, ସପୋଜ୍ ଆପଣଙ୍କର ଡାଟା ଗୋଟେ ଅଛି 5000 ପିଲାଙ୍କ ଡାଟାରେ ଆପଣ ରଖିବାର ଅଛି, ଆପଣ ତାକୁ ଖାତା ପେନ୍ରେ ଲେଖି ରଖିପାରିବେନି, କିମ୍ବା ଆପଣଙ୍କୁ ଦିଆହେଲା ଗୋଟେ 100 ପିଲାଙ୍କ ନମ୍ବର ଆପଣ ରଖନ୍ତୁ। ତେଣୁ ଆପଣ କ'ଣ କଲେ, ସପୋଜ୍ ଏକ୍ସେଲ୍ ସିଟ୍ ମେଣ୍ଟେନ୍ କରିଲେ କିମ୍ବା ଆପଣ ଗୋଟେ ଅର୍ଗାନାଇଜେସନ୍ କାମ କଲେ, ଆପଣଙ୍କ ଅଣ୍ଡର 50 ପିଲା କାମ କରୁଛନ୍ତି ତାଙ୍କର ରଖିବେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ରଖିବେ, କିମ୍ବା ନେକ୍ସଟ ମାସରେ ଆପଣ କ'ଣ କ'ଣ କରିବାର ଅଛି ସେସବୁ ଜିନିଷ ଆପଣ ଏକ୍ସେଲ୍ ସିଟ୍ ମେଣ୍ଟେନ୍ କରିପାରିବେ, ଠିକ୍ ଅଛି। ଇନକେସ୍ ଆପଣ ଯେମିତି କହିଲି ମୁଁ ଯଦି ମୋ ଅର୍ଗାନାଇଜେସନ୍ ଆସିବେ ମୋ ସାଙ୍ଗରେ କାମ କରିବେ, ତାହେଲେ ମୁଁ କହିବି ପିଲାମାନଙ୍କ ପଇସା ରଖ, ପଇସା କିଏ ଦେଲା କିଏ ନଦେଲା, ଆପଣ ତା ପାଇଁ ଗୋଟେ ସେଇଟ୍ ମେଣ୍ଟେନ୍ ଆପଣ ଲେଖିକି ରଖିବେ, ରଖିବା ସମ୍ଭବ ନୁହେଁ ନା ଏତେ ପିଲାଙ୍କର, ଠିକ୍ ଅଛି। ଥାର୍ଡ଼ ୱାନ୍ ହେଉଛି ପାୱାର ପଏଣ୍ଟ, ପାୱାର ପଏଣ୍ଟରେ ଆପଣ ଯେଉଁଟା କହିଲି ପ୍ରେଜେଣ୍ଟେସନ୍ ଦେବାର ଅଛି, ସପୋଜ୍ ଆପଣଙ୍କୁ କହିବି ମୁଁ ଏ ପେଜ୍ଟା ଆପଣ ବନାନ୍ତୁ, ଆପଣ ବନେଇ ପାରିବେ କେବେ, କିନ୍ତୁ ୱାନ୍ସ ଆପଣ ପାୱାର ପଏଣ୍ଟ ଶିଖିଲା ପରେ ପ୍ରେଜେଣ୍ଟେସନ୍ କେମିତି ଦିଆଯାଏ, ଆପଣଙ୍କର ସାଇଡ୍ ସ୍ଲୋ କ'ଣ, ଏଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମାନେ ଦେଖନ୍ତୁ ଆପଣ ଗୋଟେ ଲେଖା ହେଇଛି ଫଟୋ ଆଲବମ୍ କେମିତି, ଆପଣଙ୍କ ପାଖରେ ବର୍ତ୍ତମାନ ଅଛି ସପୋଜ୍ ଗୋଟେ 50 ଫଟୋ ଅଛି, ସେଇଟା ଆପଣଙ୍କୁ ଯଦି କିଏ ଅଛନ୍ତି ତାଙ୍କୁ ଆପଣ ଗୋଟେ ଗୋଟେ ଲାଇକ୍ ବାର୍ଥଡ଼େରେ ଆପଣ ଗିଫ୍ଟ ଦେବାକୁ ଚାହୁଁଛନ୍ତି ତାଙ୍କ ଛୋଟବେଳରୁ ବଡ଼ ଯାଏଁ ଫଟୋ, ଆପଣ କୋଭିସିଟି ୱାନ୍ସ କରିଗଲେ ଆପଣ ଶିଖିପାରିବେ ଫଟୋ ଗୁଡ଼ା କେମିତି ମାନେ ଆସେଣ୍ଟିକଲି ଯେମିତି ଆପଣ ଇଚ୍ଛାରେ ସଜେଇକି ରଖିବେ, ଆଜ୍ ୱେଲ୍ ଆଜ୍ ପ୍ରୋଜେକ୍ଟରେ ଆପଣ ତାଙ୍କ ଦେଖେଇ ପାରିବେ, ସେଇଟା ଆପଣ ଗୋଟେ ପାଇପାରିବେ। ତା ସାଙ୍ଗରେ ଠିକ୍ ଅଛି, ମୁଁ ଭାବିକରି ଆପଣଙ୍କୁ କେମିତି ଲାଗିଲା ସେସନ୍ଟା, କେମିତି ଥିଲା, ଭଲ ଥିଲା, ବହୁତ ଭଲ ଥିଲା ନା କମ ଭଲ ଥିଲା, ବହୁତ ଭଲ ଲାଗିଲା। ଧରନ୍ତୁ ଆପଣଙ୍କୁ ଗୋଟେ ଆଇସ୍କ୍ରିମ୍ ସେଲ୍ କରିବା ପାଇଁ କିଏ ଜଣେ କହିଲେ, ଆପଣ ସେ ଆଇସ୍କ୍ରିମ୍କୁ ଟେଷ୍ଟ କରିନାହାନ୍ତି, ଆଉ କିଏ ଜଣେ ଆସିକି ପଚାରିଲା କି ଏଇଟା କ'ଣ କେମିତିଆ ଟେଷ୍ଟ ଅଛି, ଆପଣ କ'ଣ କହିବେ, ଭଲ ହେଇଥିବ ନେଇଯାଅ ଖାଇଦିଅ, ହଁ ଭଲ ହେଇଛି, ମିଛ କହିଦେବେ ହଁ ଭଲ ହେଇଛି ବହୁତ ବଢ଼ିଆ ହେଇଛି ନିଅ ସବୁ ସବୁ ଫ୍ଲେଭର ନେଇଯାଅ। ଧରନ୍ତୁ ଆପଣ ସେଇଟାକୁ ଟେଷ୍ଟ କରିଛନ୍ତି ଆଉ କହିଲେ କି ଏଇଟା ଭ୍ୟାନିଲା ଅଛି ଏଇଟା ଚକୋଲେଟ୍ ଅଛି, ଭ୍ୟାନିଲାଟା କମ୍ ମିଠା ଅଛି, ଚକୋଲେଟ୍ଟା ଟିକେ ବେଶୀ ମିଠା ଅଛି, ଚକୋଲେଟ୍ରେ ନଟ୍ସ ଗୁଡ଼ାକ ପଡ଼ିଛି ତ ତା'ର ଟିକେ ଅଲଗା ଇଏ ଆସିବ, ତମକୁ ଯଦି ଭଲ ଲାଗେ ଯଦି ପ୍ଲେନ୍ ଭଲ ଲାଗେ ତାହେଲେ ଭ୍ୟାନିଲା ନିଅ। ତ ଫାର୍ଷ୍ଟ ଆପ୍ରୋଚ୍ ଆଉ ସେକେଣ୍ଡ ଆପ୍ରୋଚ୍, ଜଣେ ଯିଏ ଆସିଛି ସିଏ କେଉଁ ଆପ୍ରୋଚ୍ଟା ଶୁଣିକି ଟିକେ ବେଶୀ କନ୍ଭିନ୍ସ ହବ, ସେକେଣ୍ଡ ଆପ୍ରୋଚ୍। ତ ସେଥିପାଇଁ ସବୁବେଳେ ଏନ୍ସିଓର କରନ୍ତୁ କି ଆପଣ ଯେଉଁ ବି କୋର୍ସ ଦେଉଛନ୍ତି, ମୁଁ OSCIIT କହିବି ବିକଜ୍ ଆମେ OSCIIT ଦେଉଛୁ, ତ ଆଜ୍ ଅ କାଉନ୍ସିଲର୍ ଆପଣ ଯାହା ବି କୋର୍ସ ସେଲ୍ କରୁଛନ୍ତି ସେ କୋର୍ସଟା ଆପଣ ଆଟ୍ଲିଷ୍ଟ ନିଜେ କରିଥିବେ, କି ଯଦି କରିବି ନଥିବେ ଆଟ୍ଲିଷ୍ଟ ତା ବିଷୟରେ ମାଇନ୍ୟୁଟ୍ ଡିଟେଲ୍ସ ଗୁଡ଼ାକ ଜାଣିଥିବେ। ଯେମିତି ଫର୍ ଏକ୍ସାମ୍ପଲ୍ OSCIIT ତ କରିହେବ, ଆପଣ ଆଡ଼ମିସନ୍ ନେଇକି ପଢ଼ିପାରିବେ, ଆପଣ ଆଡ଼ମିସନ୍ ନେଇକି ସେଟାକୁ ପଢ଼ିପାରିବେ, କିନ୍ତୁ ଯଦି ବି ସପୋଜ୍ ଫର୍ ସମ୍ ରିଜନ୍ ଆପଣ ପଢ଼ିପାରୁନାହାନ୍ତି, ତ ଆମର ଆଡ଼ମିନିଷ୍ଟ୍ରେଟର୍ ଲଗିନ୍ ଯେଉଁ LF ଲଗିନ୍ ଥାଏ ସେଥିରେ ବି କଣ୍ଟେଣ୍ଟ ଥାଏ ଆଭେଲେବଲ୍, ସେଟା ବି ଦେଖିପାରିବେ। ବଟ୍ ଏ ବର୍ଷରୁ ବୋଧେ ସେଇଟା ବନ୍ଦ ହେଇଯାଇଛି, ତ ବେଷ୍ଟ କି ଆପଣ ନିଜେ ଆଡ଼ମିସନ୍ ନିଅନ୍ତୁ, କାହିଁକିନା ଆଜ୍ ଅ ଲର୍ଣ୍ଣର୍ ଆପଣ ଯଦି ସେଇଟାକୁ ଏକ୍ସପିରିଏନ୍ସ କରିଛନ୍ତି, ଆପଣ ଗୋଟେ ଲର୍ଣ୍ଣର୍ ହିସାବରେ ପଢ଼ିଛନ୍ତି, ତାହେଲେ ଆପଣଙ୍କଠୁ ବେଟର୍ ଆଉ କେହି ବୁଝେଇ ପାରିବେନି, ବୁଝିପାରିଲେ। ଆପଣ ଆଜ୍ ଅ ଲର୍ଣ୍ଣର୍ ପଢ଼ିଛନ୍ତି, ଆପଣ ପେମେଣ୍ଟ କରିଛନ୍ତି ଫିସ୍,
ଆପଣ ପେମେଣ୍ଟ ପ୍ରୋସେସ୍ ବି ବୁଝିଲେ, ଆପଣ ଜାଣିଲେ କି ପେମେଣ୍ଟ ପ୍ରୋସେସ୍ କଲାବେଳେ ମୋତେ କେଉଁଠି ଅସୁବିଧା ହେଉଛି। ମୁଁ ଯଦି ପଇସା ଦେଉଛି ମୋତେ ଦୁଇ ଦିନ ପରେ ରିସିପ୍ଟ ମିଳୁଛି, ମୋତେ ତ ଇମିଡିଏଟଲି ଦରକାର। ତ ମୁଁ ବି ଏନ୍ସିଓର କରିବି କି ମୋ ପାଖରେ ଯେଉଁ ପିଲା ଆସୁଛି ସେ ପେମେଣ୍ଟ କରୁଛି, ମୁଁ ତାକୁ ଇମିଡିଏଟଲି ରିସିପ୍ଟ ଦେବି। ତ ଆପଣ ନିଜେ ପେମେଣ୍ଟ କଲେ, ନିଜେ ସେଇ ପ୍ରୋସେସ୍ରେ ଗଲେ ବୋଲି ଆପଣ ଜାଣିପାରିଲେ କି କେଉଁଠି ଇମ୍ପ୍ରୁଭମେଣ୍ଟ କେଉଁଠି କରାହେଇପାରିଥାନ୍ତା, ବୁଝିପାରିଲେ। ଆପଣ ପଢ଼ିଲେ, ପଢ଼ିଲା ବେଳକୁ ଯଦି ଆପଣ ଭାବିଲେ ସ୍ମଲ୍ ଥିଙ୍ଗ କି ମୁଁ ଏଇ ସିଟ୍ରେ ବସିଲେ ଫ୍ୟାନ୍ ବାଜୁନି, ମୋତେ ବହୁତ ଗରମ ଲାଗୁଛି, ମାନେ ଏଇ ସିଟ୍ରେ ଯେଉଁ ବି ପିଲା ବସିକି ପଢ଼ିବ ତାକୁ ଫ୍ୟାନ୍ ବାଜିବନି, ତ ଆପଣ ଆକର୍ଡିଂଲି ଚେଞ୍ଜ କଲେ ସେଟାକୁ, ବୁଝିପାରିଲେ। ତ ଆଜ୍ ଏ ଲର୍ଣ୍ଣର ଯଦି ଆପଣ ସେଇ କୋର୍ସଟାକୁ ଏକ୍ସପିରିଏନ୍ସ କରିଛନ୍ତି, ତାହେଲେ ଆପଣଙ୍କଠୁ ବେଟର କେହି ବୁଝେଇ ପାରିବେନି, ଆଉ ଆପଣଙ୍କ ପାଖକୁ ଯିଏ ବି ଆସିବ ସେ ଯେଉଁ ବି କୋର୍ସ ପାଇଁ ହଉ ସେ କନ୍ଭିନ୍ସ ହବ, ବୁଝିପାରିଲେ। ତ ଆପଣ ଫାର୍ଷ୍ଟ ଟିକେ ଏନାଲିସିସ୍ କରନ୍ତୁ କି ଆମ ପାଖକୁ କେମିତିଆ ପିଲା ଆସୁଛନ୍ତି, କେମିତିଆ ଇନକ୍ୱାରି ଆସୁଛନ୍ତି, ଆଉ ଆମେ ତାଙ୍କ ପାଇଁ ଆମ କୋର୍ସ ଭିତରୁ କ'ଣ କ'ଣ ଏକ୍ସାମ୍ପଲ୍ ରଖିପାରିବୁ, ଏଇଠି ଆପଣଙ୍କର ଦରକାର ପଡ଼ିବ ଓଏସ୍ଆଇଟି ପଢ଼ିବାଟା। ଆପଣ ଯଦି ଓଏସ୍ଆଇଟି କରିଥିବେ ଆପଣ ଜାଣିପାରିବେ, ଆପଣ ଟିକେ ଏନାଲିସିସ୍ କରିପାରିବେ କି ହଁ ଏମିତିଆ କାଇଣ୍ଡ ଅଫ୍ ଏମିତିଆ ଇନକ୍ୱାରି ଆସିଲେ ୟାଙ୍କୁ ଏଆଇଆ ପଏଣ୍ଟସ୍ କହିହେବ, ଏମିତିଆ ଲୋକ ଆସିଲେ ତାଙ୍କୁ ଏ ଜିନିଷଟା ୟୁଜ୍ଫୁଲ୍ ହେବ, ବୁଝିପାରିଲେ। ତ ଆଗେ ଆଗେ ଆପଣଙ୍କୁ ଟିକେ ଲିଷ୍ଟ ବନେଇବାକୁ ପଡ଼ିବ, ଟିକେ ସ୍କ୍ରିପ୍ଟ ଲେଖିବାକୁ ପଡ଼ିବ କି ମୁଁ ଷ୍ଟାର୍ଟିଂ କେମିତି କରିବି, ତାପରେ କ'ଣ ପଚାରିବି, କ'ଣ କ'ଣ କ୍ୱେଶ୍ଚିନ୍। କାହିଁକିନା ଦେଖନ୍ତୁ, ଆପଣ ଯେବେ ଲାଇଭ୍ କରିବେ, ଲାଇଭ୍ ଆକ୍ଚୁଆଲି ଆପଣଙ୍କ ସାମ୍ନାରେ ଗୋଟେ ପିଲା ଆସିକି କଥା ହେବ, ସେତେବେଳେ ମାଇଣ୍ଡରେ ଆସିବନି କି ମୁଁ କେଉଁ ସିକ୍ୱେନ୍ସରେ ପଚାରିବି, ସେତେବେଳେ ଯାହା ବି କେଉଁଠୁ ଆସିଛ, ଆଚ୍ଛା କ'ଣ ପଢ଼ୁଛ, କୋର୍ସ କରିଛ କି, କେଉଁ କୋର୍ସ କରିଛ, ଆଚ୍ଛା ଓଏସ୍ ଏଇଠି ପଢ଼ିବ କି, ଏମିତି ଆପଣମାନେ ଏପଟ ସେପଟ ଯାହା ବି ପଚାରିବେ। କିନ୍ତୁ ଗୋଟେ ସ୍କ୍ରିପ୍ଟ ଯଦି ଲେଖିକିରି ପାଖରେ ରଖିଥିବେ, ଦରକାର ନାହିଁ କି ସେ ସ୍କ୍ରିପ୍ଟରୁ ପଢ଼ି ପଢ଼ି ଆଚ୍ଛା କ'ଣ, ହଁ ଗୁଡ୍ ମର୍ଣ୍ଣିଂ, ହଁ ହଁ, ଏମିତି ନୁହଁ। ବଟ୍ ପାଖରେ ଗୋଟେ ସ୍କ୍ରିପ୍ଟ ରହିଲେ ଆପଣ ତାକୁ ରେଫର କରିପାରିବେ କି ମୋତେ କଥା ହଉ, ଏମିତି ଦେଖିଦେଲେ କ'ଣ ପଚାରିବି, କ'ଣ କହିବି, ଗୋଟେ ନୋଟ୍ସ ରଖିପାରିବେ ପାଖରେ। ଆଉ ତାପରେ ଆପଣ ଧୀରେ ଧୀରେ ଯଦି ଗୋଟେ ଲଜିକ୍ରେ ଆପଣ କରୁଛନ୍ତି, ଗୋଟେ ପର୍ଟିକୁଲାର ସିକ୍ୱେନ୍ସରେ ଆପଣ କାଉନ୍ସିଲିଂ କରୁଛନ୍ତି, ତାପରେ ସେଇଟା ମନରେ ରହିଯିବ, ଆଉ ଆପଣଙ୍କୁ ଦେଖିବାକୁ ପଡ଼ିବନି କେଉଁଠି ବି। ତ ସବୁବେଳେ ଟ୍ରାଏ କରନ୍ତୁ କି ଗୋଟେ ସ୍କ୍ରିପ୍ଟ ରଖିବେ, ନୋଟ୍ ଡାଉନ୍ ଅଫ୍ ୟୁ ଏକ୍ସାମ୍ପଲ୍ସ କି ମୁଁ କାହା କାହାକୁ କେମିତିଆ କାଇଣ୍ଡ ଅଫ୍ ଏକ୍ସାମ୍ପଲ୍ସ ଦେଇପାରିବି ମୋ କୋର୍ସ ବିଷୟରେ କି ସିଏ କନ୍ଭିନ୍ସ ହବ, ଆଉ ସେଇଟା ଧୀରେ ଧୀରେ ଆପଣଙ୍କର ମାଇଣ୍ଡରେ ରହିଯିବ। ଇ କଣ୍ଟେଣ୍ଟ ଆଣ୍ଡ ଇରା ଆଟ୍ଲିଷ୍ଟ, ମାନେ ଓଏସ୍ସିଆଇଟି ପାଇଁ ଯଦି କିଛି ଇନକ୍ୱାରି ଆସୁଛି, ତାହେଲେ ଡେଫିନେଟଲି ତାଙ୍କୁ ଇରାର ଡେମୋଟା ଦେଖାନ୍ତୁ, ଇ କଣ୍ଟେଣ୍ଟ କେମିତିଆ ଲାଗୁଛି, କେମିତିଆ ଦିଶୁଛି, ସେମାନେ ଦେଖନ୍ତୁ। ଦେଖିଲେ ଗୋଟେ ଆଉ ଟିକେ ମାନେ ମାଇଣ୍ଡ ଆଉ ଟିକେ କନ୍ଭିନ୍ସ ହେଇଯାଏ କି ଆଚ୍ଛା ଏଇଟା ଏମିତିଆ ଦିଶୁଛି, ଆଚ୍ଛା ଆଚ୍ଛା ହଁ ଇଣ୍ଟରେଷ୍ଟିଂ ଅଛି କି ଯାହା ବି ଅଛି, ଠିକ୍ ଅଛି ମୁଁ ଆଡ଼ମିସନ୍ ନେବି ତାହେଲେ, ମାନେ ତାଙ୍କର ମାଇଣ୍ଡ ଟିକେ ଆଉ ଷ୍ଟ୍ରଙ୍ଗ ହେଇଯାଏ କି ଏଇ ଜିନିଷଟା ଏମିତିଆ ଦିଶୁଛି। ମାନେ ଆପଣ ଦେଖୁନାହାନ୍ତି, ଆମେ ଯାହା ଜିନିଷ ଯାଇକି କିଣୁଛୁ, ଆମେ ପରିବା କିଣୁଛୁ, ଆମେ କ'ଣ ନ ଦେଖିକି କିଣୁଛୁ? ମୁଁ କେବେ କେବେ ନ ଦେଖିକି କିଣେ, ମାନେ ଅନଲାଇନ୍ ଅର୍ଡ଼ର କରିଦିଏ। ଆମର ଏଠି ଗୋଟେ ଭେଜି କାର୍ଟ ବୋଲି ଗୋଟେ ଅଛି, ଆସିଛି ନୂଆ ଅନଲାଇନ୍ ଇଏରେ, ତ ମୁଁ କେବେ କେବେ ସେଥିରେ ଅର୍ଡ଼ର କରିଦିଏ। ସେଥିରେ ବି ମୁଁ ଦେଖେ, ସେଥିରେ ବି ସେ ଦେଖାନ୍ତି ସବୁ ଭଲ ଭଲ କଲର୍ର ପରିବା ରଖିଦିଅନ୍ତି, ଆମେ ସେଟାକୁ ଅର୍ଡ଼ର କରିଦେଉ, ତାପରେ ସବୁ ସଢ଼ା ପଚା ଜିନିଷ ଗୁଡ଼ାକ ଆସେ ଘରକୁ, ବୁଝିଲେ। ତ ଆପଣ ସେମିତି ଭାବନ୍ତୁ, ମୁଁ ଯଦି କାହାକୁ ଶୁଣଉଛି ଆବାଉଟ୍ ଇରା, ସିଏ ଦେଖିଛି କି ପ୍ରଡ଼କ୍ଟ, ସିଏ ତ ଦେଖିନି, ତାପରେ ତାକୁ ଡେଲିଭରି ହେବ, ସିଏ ଆଡ଼ମିସନ୍ ନେଲା ପରେ କହିବେ ଆରେ ଏଇଟା ତ ମୋତେ ଜମା ବି ଭଲ ଲାଗୁନି ପଢ଼ିବା ପାଇଁ। ଯାହା ବି ଅଛି ତାର ଗୋଟେ ମାଇଣ୍ଡ ମେକଅପ୍ ହେଇଯିବ, ତ ତାକୁ ଆପଣ ଇରା ଦେଖେଇଦେଲେ କି ଏମିତିଆ ଦେଖ, ଏମିତିଆ ଦିଶୁଛି ଇରା, ତମେ ଏମିତି ପଢ଼ିବ, ତ ଯାହା ବି ଅଛି ତାର ମାଇଣ୍ଡ ସେତେବେଳେ ମେକଅପ୍ ହେଇଯିବ କି ହଁ ମୁଁ ପଢ଼ିବି। ତ ଆପଣଙ୍କ ଆକର୍ଡ଼ିଂଲି ତାପରେ ଯିଏ ବି ଆଡ଼ମିସନ୍ ନେବେ, ସିଏ ସିରିୟସ୍ ଲୋକ ଆଡ଼ମିସନ୍ ନେବେ, ସିଏ ଆସିକି ଲାଷ୍ଟ ଯାଏଁ ପାଠ ପଢ଼ିକି ଯିବେ। ଆପଣଙ୍କ ପାଖରେ ବହୁତ ଏମିତିଆ କେସେସ୍ ଥିବ ନା କି ନା ଭଲ ଲାଗୁନି ପଢ଼ିବା ପାଇଁ, କିଏ କ'ଣ ଗୋଟେ ଗପି ଚାଲିଛି ମୁଁ ଯେ ବୁଝିପାରୁନି, ଆଟ୍ଲିଷ୍ଟ ସେମିତିଆ ପିଲା ତ ଆସିବେନି। ଆପଣଙ୍କୁ ଯିଏ ବି ଆସିବେ, ସିରିୟସ୍ ପିଲା ଆସିବେ, ପ୍ରପର୍ଲି ପଢ଼ିକି ଯିବେ, ଯିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମିତିଆ ପିଲାମାନଙ୍କୁ ବି ଟ୍ୟାକଲ୍ କରିବାର ଗୋଟେ ମେଥଡ଼ ଅଛି, ତାଙ୍କୁ ବି ଇଣ୍ଟରେଷ୍ଟ, ତାଙ୍କର ବି ଇଣ୍ଟରେଷ୍ଟ ଆଣିବାର ମେଥଡ଼ ଅଛି। ତମକୁ କ'ଣ ବୋର୍ ଲାଗୁଛି, ସେ ଯେଉଁ କହୁଛି ସେଇଟା ବୋର୍ ଲାଗୁଛି, ଆଚ୍ଛା ତ ଠିକ୍ ଅଛି ମୁଁ ଗୋଟେ କାମ କରିବି, ମୁଁ ତମକୁ ଆହୁରି ଇଣ୍ଟରେଷ୍ଟିଂ ୱେରେ ପଢ଼େଇବି। ଏଥିରେ ସିଲେବସ୍ ଅଛି ତମର ରେଜ୍ୟୁମେ ବନେଇବାଟା, ଚାଲ ଆମେ ଫାର୍ଷ୍ଟ ଗୋଟେ ପ୍ରାକ୍ଟିକାଲ୍ ଦେଖିଦେବା କି କେମିତି ହୁଏ, ଏବେ ସେଇଟାକୁ ଦେଖ, କିଛିଟା ପାର୍ଟସ୍ ଗୁଡ଼ାକ ଦେଖ, ଠିକ୍ ଅଛି। ଅରେଞ୍ଜ କଣ୍ଟେଣ୍ଟ ଆଟ୍ଲିଷ୍ଟ ପଢ଼ ତମେ, ଅରେଞ୍ଜ କଣ୍ଟେଣ୍ଟ ପଢ଼ିଲେ ଆଟ୍ଲିଷ୍ଟ ତମର ଟିଏସି ଟିଏବିସି ତମେ ଦେଇପାରିବ, ବାକି ଗୁଡ଼ାକ ମୁଁ ବସିକି ତମକୁ ପ୍ରାକ୍ଟିକାଲ୍ ଦେଖେଇବି, କି ମୁଁ ଜଣେ ଫାକଲ୍ଟିଙ୍କୁ ବସେଇବି ସେମିତିଆ ପିଲାମାନଙ୍କ ପାଇଁ, ଗୋଟେ ବ୍ୟାଚ୍ କରିଦେବା ସେମିତିଆ ପିଲାମାନଙ୍କ ପାଇଁ, ତାଙ୍କୁ ଆମେ ପ୍ରାକ୍ଟିକାଲ୍ କରେଇବୁ, ଯିଏକି ଜମା ମାନେ ତାଙ୍କୁ ଭଲ ଲାଗୁନି କଣ୍ଟେଣ୍ଟଟା ବସିକି ଦେଖିବା ପାଇଁ କି କରିବା ପାଇଁ, ସେମିତି ଆପଣ ଇଣ୍ଟରେଷ୍ଟ ଡେଭଲପ୍ କରିପାରିବେ କି କହିପାରିବେ କି ତମେ ଏଇଟା ଦେଖିକିରି ଏ କଣ୍ଟେଣ୍ଟଟା ଦେଖ, ୟା ପରେ ଗୋଟେ ଜିନିଷ ବନେଇବ, ଆମେ ଗୋଟେ କମ୍ପିଟିସନ୍ ରଖିବା କି କିଏ ସବୁଠୁ ସୁନ୍ଦର ବନେଇକି କରିପାରୁଛି, କିଏ ସବୁଠୁ ବଢ଼ିଆ ରେଜ୍ୟୁମେ ବନାଉଛି, ବୁଝିପାରିଲେ। ତ ତାଙ୍କୁ ବି ଟ୍ୟାକଲ୍ କରିବାର ଗୋଟେ ଅଲଗା ମେଥଡ଼ ଅଛି,
काउनसेलिंग डेस्क रे आउ गोटे जिनस रहइबो स्टडी मटेरियल जहाँ भी कोर्स रहो आपनकर ओएसीईटी रो जेंती इंग्लिश आ ओडिया बही अछि सैंपल बही सेटा सबडे पाखरे रखिथिबे कि कोर्स जदि कि गोटे पूरा इंटरेस्टेड हेगला सेथरे तो आपन तंगु कोर्स विषय रे कोर्स मटेरियल देखै देले कि एटा गोटे रेफरेंस बही अछि तम पई आउ जदि आपनको किछि पैकेज रहउछि कि आपण ओएसीआईटी टैली कंबाइन कर दौरान कि ओएसआईटी और पीजीडीसीए दौरान जहाँ भी दौरान ता विषय में पूरा डिटेल भल्किना बुझात एमती पे जी कि कंप्यूटर में कैरियर करा चाहते कि कंप्यूटर विषय में किसी जाणी ना तो आपरि कि तुम्हें मुझे भावुँ ओएसआईटी फर्स्ट कर तुम टे कंप्यूटर में कम्फर्टेबल होपर तुमको पीजीडीसीए करवा तो सेमती है तुम्हें कंप्यूटर रिलेटेड जॉब रे तुम्हें जापर आर पीजीडीसीए पर आज जहाँ भी जब प्रोग्रामिंग करा चाहो प्रोग्रामिंग पढ़व जहाँ भी एंड्रॉइड जावाक चाहो एंड्रॉइड पढ़व जहाँ भी यहाँ तो मुझको कही डेमोन्स्ट्रेट इरा टू अल इनक्वारीज एंड इफ पॉसिबल रिसेप्शन एरिया जदि आप डेमो कौटे गोटे देखे पार्टी बहुत भल हम जहाँपाई भी पसबल अच्छी करूँ मुटा फोर्स करूनी क्या भी एंड इफ पसबल जदि आपको इरार क्लासेस चली पिलामाने पढ़ुचंती लैब्रे तो सेठी भी जाइकरी आपण देखे जदि मो भाया जदि किए गोटे आसिक पचारे किमती पढ़ती ना मुझे बुझी पारे ना ना मुझे तो तथा बुझी पारे फैकल्टी केमती पढ़ेबे तो आप देखे पारे देख एमती आम पिलामाने ए कोर्स गुड़ाक ही पढ़ुचंती जन को कहले बाबा टिके उठिगल या देखेदे तो बसईकि हेडफोन लगे देखे तो शुभुची देखी पार देख एमती एमती पिलाने पढ़ुचंती तो तार डाउट पूरा क्लीयर होगा से आउ पचारे ना ना मुझे तथा बुझी पारे फैकल्टी केमती पढ़े ब्लाकबोर्ड रही कि कंप्यूटर मुझे पढ़वी कंप्यूटर मत के बुझे सब आपकी प्राक्टिकल देखेदे आउ जहाँ भी जदि किसी इंटरेस्टिंग कंटेंट अच्छी जमी कहती क्विज टेक चैलेंज टेक बिगर चैलेंज करातुनि से आउ जन लगइन अच्छी कि कौन अच्छी एटलिस्ट क्विज तो देखे पारे क्विज खोलिकी देखा से थे गोटे क्विजा करदे तार इंटरेस्ट आसा अच्छा मुझे एमती क्लिक कलिटी है कंग्राचुलेसन एमती कौन टेक तले आपणकर जहाँ भी जदि आपको इनस्टॉलमेंट फैसिलिटी रखुचंती ता विषय में कहतु डेट विषय में कहतु जदि किए आसिक कहे कि मुझे आज एडमिशन नहीं पारि कि आप सब फर्स्ट भावे डेट कौन अच्छी आपज क्लाएंट आपको पेमेंट लास्ट डेट कौन अच्छी से अनुसार कहे कि हाँ तुम आज आज ये टाइम भितर कर दि एडमिशन इनक्वारी मान कौन कि आसिक क्वेश्चन पचारि आस्किंग आस्किंग क्वेश्चन मान इनक्वारी तो एज अ काउनसलर आप गोटे दिन में बहुत क्वेश्चन फेस करती मेनी क्वेश्चन किंतु केबे इरिटेट हेबेनी केबे इरिटेशन देखेबेनी कि मु कौन सेम क्वेश्चन सब बड़े समझे आसिक पचारछंती अरे से सेम क्वेश्चन पचारछंती आपनको किंतु पिला तो अलग ना अलग अलग पिलाने सेम क्वेश्चन पचारछंती कि मु कौन कोर्स करी भी कि इरा कौन कि ओएसआईटी कौन एकदम दस जन आसिक पचारछंती मैंने दस जन अलग अलग पिला अच्छा तो केबे इरिटेट हेबेनी जदि इरिटेशन बेसी होउछि ताले कह दियंतु सर बुझेबे मु आसुछि पांच मिनट रे सर को आइन की बसे दियंतु सर आप